माने पंचम श्रेणी वृत्तिर प्रस्तुति आम कंटिन्यू करि चालिछु एवं आमे पार्ट वन टू आसिकी पार्ट 37 कंप्लीट करि जाइछु एवं आज आम 38तम पार्ट आलोचना करिबा अर्थात ता पूर्वरु आमर 37टा पार्ट कंप्लीट हो सारी सबु वीडियो लिंक ऊपर देखा जाउथुबा आई बटन रे तुमको मिलिबो ताकु क्लिक करिकी पंचम श्रेणी वृत्ति परीक्षा बोली गोटे प्लेलिस्ट आसिबो ताकु तुम्हें क्लिक करिबो पार्ट 1 टू 9 पार्ट 37 पर्यंत सबु पार्ट सेठी तुमको मिलिबो पूर्व वर्षर जो सब प्रस्तुति आम पंचम श्रेणी वृत्ति पई करिछे ताहार पार्ट मध्य तुमको मिल जिवो तेणु परीक्षा पूर्वरु प्लेलिस्ट रे थिबा सबु जाक वीडियो तुम निश्चिंत देखिबा पई चेष्टा करिबो तड़े डिस्क्रिप्शन बॉक्स रे षष्ठ श्रेणी पिलाई टेलीग्राम चैनल अच्छी सेटा को जॉइन करिबो एग्जाम समय रे सेथिरे मध्ये तुमको पीडीएफ आमे शेयर कर देबु ताहले आज प्रथम क्वेश्चन आलोचना करिबा चलो आज वीडियो रो फास्ट क्वेश्चन जहाँ कि तुम मोबाइल स्क्रीन रे रही छि से कहूँ 3975 3975 माने 3975 रे कौ अंक दुईटर स्थान जदि आम बदल ताहले संख्याटी 180 कमिजिबो जदि आम लक्ष्य करिबा 3975 एवं 5 बा 3975 जहाँ को आम कहे से चारोटी अंक अच्छी गोटे 3 अच्छी गोटे 9 अच्छी गोटे 7 अच्छी एवं गोटे 5 अच्छी कौ दुईटी अंक को बदल ये जो चारिटा अंक अच्छी हाँ जदि आम 3 और 5 स्थान बदल दबा 3000 घरे अच्छी 5 एक घरे अच्छी ता स्थान अदल बदल करदे अर्थात 5 आसब 1000 घर को 3 जीव एक घर को अर्थात जो नूतन संख्याटी हम जहाँ 3975 थिला से 3975 न रही प्रथम आसब 5 मझीटा 97 जमती थी सेमती रहीबं तीनटा कड़े जीव हरी 5 जगह को अर्थात एक घर गला तेल नूतन संख्याटी आम पाइबु 5973 थिला केते 3975 ताल ये जो अंक दुटार बदलू 3 जगह को 5 नहीं गलु 5 जगह 3 नहीं गलु ताल ये जो दुईटी संख्या आम पाइलु से मानकर जदि आम से दीटा को फेड़ा गोटे 5973 रु आ गोटे 3975 फेड़ा तेल केवल 180 ना तो हजार हजार कमी जाऊँगी से कौच 180 मात्र 180 कम निश्चिंत रूपे 3 और 5 स्थान अदल बदल कले 180 कमुनी ताठू बहुत अधिक कमुच तेणु ये तो हेनी सेपरि भाव में तुम्हें जदि ऑप्शन बी को चेक कर अर्थात 3 स्थान एवं 7 स्थान परिवर्तन अर्थात 7 को 3 जगह को आनिबो एवं 3 को 7 जगह को आनिबो जो नूतन अंक बा जो नूतन संख्याटी हम ताकू या सहित तो फेड़िले मध्यों से 180 ठारु बहुत अधिक कमिजिव तेणु ये हम ना से भाव 5 घर को 7 घर को 5 अर्थात आम कहीपर 5 घर को 7 नबा एवं 7 घर को 5 नेले मध्यों जो नूतन संख्याटी हम ता 180 कमिबो नाही ताले कोटा रही जीव 7 न मु एटा चेक करिकी देखुछि तुमको ठीक अच्छे तुम्हें सहजरे ए क्वेश्चन देखु देखु मध्यों तुम अनुमान लगे पारिबो जे कौ ऑप्शन टा ठीक है जीव हाँ ओके चलो मु बुझेया क्लियर स्टेप बाय स्टेप तुम कहे आउ थरे देखिबा संख्याटी केते थिला 3975 कौठार अंक संख्या बदल 7 एवं 9 बदल ठीक ना एबे तार्थ ए दीटा अदल बदल हम 3 जहाँ थिला से रहिबो ए जो 7 थिला से 9 जगह को आसिबो अर्थात एठी 7 हो गला एवं 9 जो थिला ए 7 घर को जीव अर्थात 7 घर हो गला 9 तापर एक घरे जहाँ थिला 5 से रहिला एबे दीटा संख्या पाइलु सिकुची 7 एवं 9 रो स्थान परिवर्तन करिबा फड़े आम पाखरे थिला 3975 एवं आमे नूतन संख्या 3795 पाइलु ताले जो नूतन संख्याटी पाइलु से कौन प्रथम संख्या 3975 रु जो संख्याटी 3795 180 कम कि कम माने फेड़
ଜାଣିବା। ପାଞ୍ଚରୁ ପାଞ୍ଚ ଗଲେ ଶୂନ, ଏଠି ସାତରୁ ନ ଯିବନି, ଏକ ଧାର ନିଆ ହେବ, ସତରରୁ ନ ଗଲେ ଆଠ, ଏଠି ଆମର ରହିଯିବ ଆଠ, ଆଠରୁ ସାତ ଗଲେ ଏକ, ଅର୍ଥାତ୍ ଆମେ ଦେଖୁଛେ ଶହେ ଅଶୀ କମିଯାଉଛି। ଠିକ୍ କଥା ତ, ଶହେ ଅଶୀ କମୁଛି, ତେଣୁ ଏ କୋଶ୍ଚିନ୍ର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଆମେ ଡିକୁ ଠିକ୍ କରିବା। ତିନି ନଅ ସାତ ପାଞ୍ଚ ବା ତିନି ହଜାର ନଅଶହ ପଞ୍ଚସ୍ତରୀ ଯେଉଁ ଅଙ୍କ ଅଛି ସେଥିରେ ଯେଉଁ ଚାରୋଟି ଅଙ୍କ ଅଛି, ତିନି ଅଛି, ନଅ ଅଛି, ସାତ ଅଛି ଏବଂ ପାଞ୍ଚ ଅଛି, ତା ଭିତରେ ଦୁଇଟା ଅଙ୍କର ସ୍ଥାନ ବଦଳେଇ ଦେବା, ଅର୍ଥାତ୍ ନଅ ଜାଗାରେ ସାତକୁ ନେଇଯିବା, ସାତ ଜାଗାରେ ନଅକୁ ନେଇଯିବା ଏବଂ ଯେଉଁ ନୂତନ ଅଙ୍କଟି ପାଇବା ସେ ନୂତନ ଅଙ୍କ ଦିଆଯାଇଥିବା ଅଙ୍କ ଠାରୁ ଶହେ ଅଶୀ କମିଯିବ। ସେଇଥିପାଇଁ ଅପସନ୍ ଡି ହେଇଯିବ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଆଇ ହୋପ୍ ସମସ୍ତେ ବୁଝି ନେଇଥିବ ଏ କୋଶ୍ଚିନ୍ଟି, ଇଏ ବହୁତ ଥର ବୃତ୍ତି ପରୀକ୍ଷାରେ ପଡ଼ିଛି ଏଇ ଟାଇପ୍ର କୋଶ୍ଚିନ୍, ଇଏ ଡାଇରେକ୍ଟ ଗୋଟେ କୋଶ୍ଚିନ୍ ନିଆହେଇଛି ଯେଉଁଟା ପରୀକ୍ଷାରେ ପଡ଼ିଛି, ତେଣୁ ଏ କୋଶ୍ଚିନ୍ ନିଶ୍ଚିନ୍ତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତୁମେ ଯଦି ଗୋଟେ ଥର କି ନ ବୁଝିପାରିଲ ବ୍ୟସ୍ତ ହେବାର ନାହିଁ, ଭିଡ଼ିଓକୁ ଟିକିଏ ପଛକୁ ନେଇକି ପୁଣି ଫାଷ୍ଟରୁ ଦେଖିଲେ ତୁମେ ଜାଣିପାରିବ। ତେଣୁ ସବୁକୁ ଚେକ୍ କରିବ, ମୁଁ ତୁମକୁ କହିବି ସବୁକୁ ଚେକ୍ କରିବ, ତିନି ଓ ପାଞ୍ଚର ସ୍ଥାନ ଅଦଳ ବଦଳ କରିବ, ସଂଖ୍ୟା ପାଇବ, ତାକୁ ଫେଡ଼ିବ, ଦେଖିବ କେତେ କମୁଛି, ଶହେ ଅଶୀ ତ କମିବନି ନା, କେତେ କମୁଛି ଏଇଟା ଚେକ୍ କରିବ। ତିନି ଓ ସାତର ସ୍ଥାନ ଅଦଳ ବଦଳ କରିକି ନୂତନ ଅଙ୍କ ନୂତନ ସଂଖ୍ୟା ପାଇବ, କେତେ କମିଲା ତୁମେ ଏଠି ଚେକ୍ କରିବ। ପାଞ୍ଚ ଓ ସାତର ସ୍ଥାନ ଅଦଳ ବଦଳ କରିବ, କେତେ କମିବ ସେଠି ଚେକ୍ କରିବ। ଲାଷ୍ଟରେ ତୁମେ ସାତ ଏବଂ ନଅର ସ୍ଥାନ ଅଦଳ ବଦଳ କରିବ, ଦେଖିବ ପରୀକ୍ଷାରେ କ'ଣ କରିବ। ଏତେ ସମୟ ତ ବହୁତ ସମୟ ନଷ୍ଟ ହୋଇଯିବ, ତେଣୁ ତୁମେ ଦେଖୁ ଦେଖୁ ଜାଣିପାରିବ। ତିନି ଓ ପାଞ୍ଚର କଥା ଆସିଲାଣି, ଏଠି ତିନି ହଜାର ଘରେ ପାଞ୍ଚ ଏକ ଘରେ, ତେଣୁ ସ୍ଥାନ ଅଦଳ ବଦଳ କଲେ ଯେଉଁ ନୂତନ ସଂଖ୍ୟାଟି ହେବ ହଜାର ଅନୁସାରେ କମିବ, ଏଠି ତ ମାତ୍ର ଶହେ ଅଶୀ କମିଛି, ତେଣୁ ଫାଷ୍ଟ ଷ୍ଟେପ୍ରେ ହିଁ ଏଇଟା କାଟିଦେବ। ସେହିପରି ତିନି ଏବଂ ସାତକୁ ମୁଁ ମାନେ ପରୀକ୍ଷା କେସ୍ କହୁଛି, ଏଇଟା ବୁଝିବା ପାଇଁ ମୁଁ ଏତେ ଲେନ୍ଦି କରିକି ତୁମେ ବୁଝେଇଲି। ଏବେ ତିନି ଓ ସାତ ସେଇ ସେମ୍ ଜିନିଷ, ତିନି ହଜାର ଘର ରହିଲାଣି, ସାତ ଶତ ଘରେ, ହଁ, ତେଣୁ ଏଠି ମଧ୍ୟ ଆମର ଶହେ ଅଶୀ ପାଖାପାଖି ଆସିବନି, ତେଣୁ ଇଏ ବି ଚେକ୍ କରିବାର ଆବଶ୍ୟକତା ନାହିଁ। ହଁ, ପାଞ୍ଚ ଓ ସାତ ତୁମକୁ ଚେକ୍ କଲା ଭଳିଆ ଲାଗିବ, ତେଣୁ ପାଞ୍ଚ ଓ ସାତକୁ ଚେକ୍ କରିପାରିବ ତୁମେ ଏବଂ ଲାଷ୍ଟ ଏଇଟା ହେବନି, ତେଣୁ ଆଉ ଏଇଟାକୁ ଚେକ୍ କରିବନି, ସାତ ଓ ନଅକୁ ଆଉ ଚେକ୍ କରିବନି, ଏ ଦୁଇଟା ଅଲରେଡ଼ି ତୁମର କଟିଯାଇଛି ନା ନାହିଁ, ଏଇଟାକୁ ଏ ଦୁଇଟା ଭିତରେ ଚେକ୍ କରିବ। ଫାଷ୍ଟ ଏଇଟା ଯଦି ଚେକ୍ କରିଦେଲ ହେଲାନି, ମାନେ ନିଶ୍ଚିନ୍ତ ଏଇ ଉତ୍ତର ଏଇଟା ହିଁ ହେଇଥିବ, ତେଣୁ ଡିକୁ। ଏହିପରି ଭାବରେ ଆମେ ବିଭିନ୍ନ ମୁଣ୍ଡ ଖର୍ଚ୍ଚ କରିବା ଯେ କେମିତି ଆମେ ଗୋଟେ କୋଶ୍ଚିନ୍କୁ ଅତି ସହଜରେ ଖୁବ୍ ଶୀଘ୍ରରେ କମ୍ ସମୟ ଭିତରେ କରିପାରିବା, ଏହା ହିଁ ଚେଷ୍ଟା ଆମର। ଠିକ୍ ଅଛି ନା, ହଁ, ଚଲ ନେକ୍ସଟ କୋଶ୍ଚିନ୍କୁ ଯିବା। ହଉ, ବହୁତ ସମୟ ଗଲା ଏ ଗୋଟେ କୋଶ୍ଚିନ୍ରେ। ଓକେ, ଚଲ ନେକ୍ସଟ କୋଶ୍ଚିନ୍, ସିମ୍ପଲ କୋଶ୍ଚିନ୍କୁ ଯିବା, ମାଇଣ୍ଡ ଟିକେ ହାଲକା ହେଇଯିବ ନା। ହଉ, କେଉଁ ସଂସ୍ଥା ଆଇନକୁ ତର୍ଜମା କରେ, କେଉଁ ସଂସ୍ଥା ଆଇନକୁ ତର୍ଜମା କରେ, ଆଇନ ତିଆରି କରନ୍ତି ଆମ ସରକାର, ସରକାର ମାନେ ଆମର ପୁରା ଦେଶ ପାଇଁ ସଂସଦ ଅଛି, ଯେଉଁଠି ଲୋକସଭା ରାଜ୍ୟସଭା ରହିଛି, ହଁ, ସେମାନେ ଆଇନ ପ୍ରସ୍ତୁତ କରନ୍ତି। ସେହିପରି ଭାବରେ ଏ ଲୋକସଭା କଥା ଆସିଗଲା କିମ୍ବା ରାଜ୍ୟସଭା ଆସିଲା, ଏଇଟା ହେଉଛି ଆମର ଅଲ୍ ଇଣ୍ଡିଆ ବେସିକ୍ରେ ବା ପୁରା ଭାରତବର୍ଷ ପାଇଁ ଯେଉଁମାନେ ଆଇନ ତିଆରି କରନ୍ତି। ସେହିପରି ବିଧାନସଭା କଥା ଆସିବ, ଆମ ଓଡ଼ିଶା, ଆମ ଓଡ଼ିଶାର ସରକାର ଯେଉଁ ରହିଛନ୍ତି, ଯେଉଁ ବିଧାନସଭା ରହିଛି, ସେଠି ଆଇନ ପ୍ରସ୍ତୁତ ହୋଇଥାଏ ଆମ ରାଜ୍ୟ ପାଇଁ, କିନ୍ତୁ ଏଠି ତର୍ଜମା, ସରକାର ତ ଆଇନ ପ୍ରସ୍ତୁତ କଲେ, ସେ ଆଇନଟି ଠିକ୍ ଅଛି କି ଭୁଲ ଅଛି, ସେ ସମ୍ବିଧାନକୁ ମାନୁଛି କି ନାହିଁ, ଆମ ଦେଶ ସମ୍ବିଧାନରେ ଚାଲେ, ସମ୍ବିଧାନ ଅନୁସାରେ ସରକାର ନିୟମ ବନାଇବା ପାଇଁ ବାଧ୍ୟ, ଏମିତି କୌଣସି ନିୟମ ସରକାର ତିଆରି କରିପାରିବେନି ଯାହା ସମ୍ବିଧାନ ବିରୋଧୀ ହୋଇଥିବ। ତେଣୁ ଯଦି ଏମିତି ସରକାର କୌଣସି ନିୟମ ପ୍ରସ୍ତୁତ କରୁଛନ୍ତି ଯାହାକି ଆମ ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ଏଗ୍ନେଷ୍ଟରେ ଥବ ବା ବିରୋଧରେ ଥବ, ତାକୁ ଆମର ସୁପ୍ରିମକୋର୍ଟ ବା ହାଇକୋର୍ଟ, ରାଜ୍ୟ ସ୍ତରରେ ଆମେ କହିପାରିବା ଆମ ହାଇକୋର୍ଟ ହେଇଗଲା, କିମ୍ବା ପୁରା ଭାରତ ସ୍ତରରେ ଆମର ସୁପ୍ରିମକୋର୍ଟ ହେଲା, ବା ଯାହାକୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ ବୋଲି କହୁଛୁ ଯେଉଁଟା ଦିଲ୍ଲୀରେ ଅବସ୍ଥାପିତ, ସେ ହିଁ ଆମକୁ ତର୍ଜମା କରିବ, ଭେରିଫାଏ କରିବ ଯେ ଆଇନ ଠିକ୍ ଅଛି ତ, ଓକେ, ନାହିଁ ତ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ ଯେ ଆଇନଟା ଠିକ୍ ନାହିଁ। ହଁ, ତେଣୁ ଆମର ଆଇନକୁ ତର୍ଜମା କରେ ସର୍ବୋଚ୍ଚ ନ୍ୟାୟାଳୟ, ଯଦି ଉଚ୍ଚ ନ୍ୟାୟାଳୟ ମଧ୍ୟ ଆଇନକୁ ତର୍ଜମା କରେ, କିନ୍ତୁ ଅପସନ୍ରେ ଯଦି ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଦୁଇଟା ଥବ, ସେ କେସ୍ରେ ତୁମେ ସର୍ବୋଚ୍ଚ ନ୍ୟାୟାଳୟକୁ ଠିକ୍ ମାରିବ, ହେଲା ନା। ଚାଲ ନେକ୍ସଟ କ'ଣ କହୁଛି, ହଁ, ସେ କହୁଛି ସପ୍ତାହର ଯେଉଁ ଦିନଗୁଡ଼ିକ ଇଂରାଜୀରେ ଲେଖାଯାଉଛି, ସନ୍ଡେ, ମନ୍ଡେ, ୱେଡ଼ନେସ୍, ଟ୍ୟୁଜ୍ଡେ, ୱେଡ଼ନେସ୍ଡେ, ଏମିତି ଲେଖି ଚାଲିବ,
ୱିକ୍ରେ ବା ସପ୍ତାହରେ ସାତ ଦିନ ଅଛି, ସେଭେନ୍ ଡେଜ୍। ସେ ୱିକ୍ର ଯେତେବେଳେ ନାଁ ଲେଖା ହେବ ଇଂରାଜୀରେ, ସେଥିରେ ସପ୍ତାହର ଏମିତି କେଉଁ କେଉଁ ଦିନରେ ୟୁ ଅକ୍ଷରଟି ବ୍ୟବହୃତ ହେଇଛି, କେତେ ଥର, ମୋଟ କେତେ ଥର ୟୁ ବ୍ୟବହାର ହେଇଛି। ତମେ ସନ୍ଡେ ଠୁ ଆମର ସପ୍ତାହର ଫାଷ୍ଟ ଦିନ କେଉଁଟା, ସନ୍ଡେ, ଶେଷ ଦିନ ହେଲା ୱିକେଣ୍ଡ ଯାହାକୁ କହୁଛେ, ଶେଷ ଦିନ ହେଲା ଶନିବାର। ସପ୍ତାହର ପ୍ରଥମ ଦିନ ରବିବାର ଛୁଟି ହେଇଥାଏ, ତାପରେ ଆମର ସୋମବାର ଆସେ ମନ୍ଡେ, ତାପରେ ଟ୍ୟୁଜଡେ, ତାପରେ ୱେଡ଼ନେସଡେ, ତାପରେ ଥର୍ସଡେ, ତାପରେ ଫ୍ରାଇଡ଼େ, ଶେଷରେ ୱିକେଣ୍ଡ ବା ସପ୍ତାହାନ୍ତ ବା ସପ୍ତାହର ଶେଷ ଦିନ ଆମର ସାଟରଡେ। ଏଇ ଯେଉଁ ନାଁ ସବୁ ଲେଖିଲ ତା ଭିତରେ ୟୁ କେତେ ଥର ଆସୁଛି, କେବଳ ଆମେ ଯଦି ଚେକ୍ କରିବା ପ୍ରଥମ ସପ୍ତାହର ପ୍ରଥମ ଦିନ। ଆମେ ଫାଷ୍ଟ ଦେଖିବା ସପ୍ତାହର ପ୍ରଥମ ଦିନ କ'ଣ, ସନ୍ଡେ ଷ୍ଟାର୍ଟିଂ, ହଁ ୟୁ ଆସୁଛି ଗୋଟେ ଗଲା, ହଁ। ତାପରେ ମନ୍ଡେରେ କେଉଁଠି ୟୁ ନାହିଁ। ସେହିପରି ଭାବରେ ଆମେ ୱେଡ଼ନେସଡେ ଦେଖିବା, ୱେଡ଼ନେସଡେରେ ମଧ୍ୟ କେଉଁଠି ମନ୍ଡେରେ ନାହିଁ, ମନ୍ଡେ ପରେ ଆସିବ, ସରି ହଁ ମନ୍ଡେ ପରେ ଆସିବ ମଙ୍ଗଳବାର, ଟ୍ୟୁଜଡେ ଦେଖିବା, ଟ୍ୟୁଜ୍ ଆସିଲା, ଏଠି ବି ମଧ୍ୟ ୟୁ ଆସିଲା, ଅର୍ଥ ଦୁଇ ଥର ଆସିଲା। ତେଣୁ ଗୋଟେ ସନ୍ଡେରେ ଆସିଲା, ମନ୍ଡେରେ ଆସିଲାନି, ତାପରେ ଟ୍ୟୁଜଡେ ଆସିଲା, ୱେଡ଼ନେସଡେରେ ନାହିଁ। କିନ୍ତୁ ଥର୍ସଡେ କଥା ଆସିବ, ଟି ଏଚ୍ ୟୁ ଆର୍ ଆସିଲା ୟୁ, ତେଣୁ ଥର୍ସଡେ ବା ଗୁରୁବାର ଦିନ ମଧ୍ୟ ୟୁ ଆସିବ। ଫ୍ରାଇଡ଼େରେ ୟୁ ଆସିବ ନାହିଁ, କିନ୍ତୁ ସଟରଡେରେ ଆସିବ, ଏସ୍ ୟୁ ଟି ଆର୍ ଡି ଏ ୱାଇ ସଟରଡେ ୟୁ ଆସିଲା। ତାହେଲେ ଆମେ ଦେଖୁଛେ ଚାରିଥର, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଯଦି ତୁମେ ଲକ୍ଷ୍ୟ କରିବ ଗୋଟେ ଦିନ ଛାଡ଼ି ଗୋଟେ ଦିନ, ସନ୍ଡେ ଗୋଟେ ଦିନ ଛାଡ଼ିଦେଲ ମନ୍ଡେ, ଟ୍ୟୁଜଡେରେ ଆସିଲା, ଟ୍ୟୁଜଡେ ପରେ ଗୋଟେ ଦିନ ଛାଡ଼ିଲ ୱେଡ଼ନେସଡେ, ଥର୍ସଡେ ଆସିଲା, ଥର୍ସଡେ ପରେ ଫ୍ରାଇଡ଼େ ଛାଡ଼ିଦେଲ ସଟରଡେରେ ଆସିଲା। ଅର୍ଥାତ୍ ସପ୍ତାହରେ ଏହି ଚାରି ଦିନ ସନ୍ଡେ, ଟ୍ୟୁଜଡେ, ଥର୍ସଡେ ଏବଂ ସଟରଡେ ଇଂରାଜୀ ନାମରେ ୟୁ ଅକ୍ଷରଟି ଆସୁଛି। ତେଣୁ ଆମେ ଅପ୍ସନ୍ ସି ଚାରିକୁ ଠିକ୍ କରିବା ନା, ତ କ'ଣ ଠିକ୍ ହେଇଯିବ ନା ଚାରି। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା, ଯାହାକି ସାମାଜିକ ପାଠରୁ, କେଉଁ ନଦୀଟି ଚିରସ୍ରୋତା ନୁହେଁ। ଚିରସ୍ରୋତା, ଚିରସ୍ରୋତା ମାନେ କ'ଣ, ଯେଉଁ ନଦୀରେ ସବୁବେଳେ ପାଣି ରହେ, କେବେ ବି ନଦୀ ଶୁଖି ନାହିଁ। ଦୁର୍ଭାଗ୍ୟର ବଶତଃ ଏବେ ଜଳର ଅଭାବ ଦେଖାଯାଉଛି, ଯେଉଁଟାକୁ ଆମେ ଏବେ ଚିରସ୍ରୋତା କହୁଛୁ, ହୁଏତ ଆଉ କିଛି ବର୍ଷ ପରେ ନଦୀ ଚିରସ୍ରୋତା ନ ରହିପାରେ। ଓକେ ଛାଡ଼, କେଉଁ ନଦୀଟି ଚିରସ୍ରୋତା ନୁହେଁ, ବୋଲେ ଗଙ୍ଗାରେ ସବୁବେଳେ ପାଣି ରହେ, କମ୍ ହଉ ବେଶୀ ହଉ ଥାଏ, ସବୁବେଳେ ବହେ, ଯେଉଁ ନଦୀଟା ସବୁବେଳେ ବହେ ଚିରସ୍ରୋତା, ଯମୁନା ମଧ୍ୟ, ବ୍ରହ୍ମପୁତ୍ର ମଧ୍ୟ, ବଡ଼ ବଡ଼ ନଦୀ ନା ଏ ଭାରତର, ତେଣୁ ସେସବୁ ହେଉଛି ଚିରସ୍ରୋତା। କିନ୍ତୁ ଆମ ରାଜ୍ୟ ଦେଇ ଯାଇଥିବା ଯେଉଁଠି ହୀରାକୁଦ ନଦୀବନ୍ଧ ଯୋଜନା ରହିଛି ଯେଉଁ ନଦୀରେ, ସେ ମହାନଦୀ ଚିରସ୍ରୋତା ନୁହେଁ, ତେଣୁ ଆମେ ଅପ୍ସନ୍ ଡି ଆର ଠିକ୍ ଉତ୍ତର ହେଇଯିବ, ଚିରସ୍ରୋତା ନୁହେଁ ମହାନଦୀ। ନେକ୍ସଟ, ହଉ ଇଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା, ଏ ହେଉଛି ବିର ପିତା, ଏ ହେଉଛି ବିର ପିତା, ସି ହେଉଛି ଏର ଭାଇ, ଇ ହେଉଛି ବିର ଭଉଣୀ, ତେବେ ଇସି ମଧ୍ୟରେ ସମ୍ପର୍କ କ'ଣ ହେବ। ଅପ୍ସନ୍କୁ ଦେଖିକି ଆଗ ଆନ୍ସର୍ କରିବା ପାଇଁ ଚେଷ୍ଟା କଲେ ବି ଶୀଘ୍ର ହେଇଯିବ। ଏ ହେଉଛି ବିର ପିତା, ମୁଁ ଗୋଟେ ମାନେ ଦେଖ, ଏ ବିର ପିତା, ଅର୍ଥାତ୍ ଯଦି ମୁଁ ବିକୁ ଏଇଠି ରଖିବି, ତାର ପିତା ମାନେ ତା ବାପା, ଏ ଦେଖ ଜେନେରେସନ୍, ଇଏ ଗୋଟେ ଜେନେରେସନ୍, ହଁ ଇଏ ତାର ବାପାଙ୍କ ଗୋଟେ ଜେନେରେସନ୍, ଠିକ୍ ନା। ତାପରେ ମୁଁ ଦେଖିଲ ତୀରଚିହ୍ନ ଦେଇ କେମିତି, ଲକ୍ଷ୍ୟ କର, ସି ହେଉଛି ଏର ଭାଇ, ଏର ଭାଇ, ଭାଇ ମାନେ ଗୋଟେ ଲାଇନ୍ରେ ରହିବ, ତେଣୁ ଇଏ ହେଲା ସି, ହଁ। ତାପରେ ଇ ହେଉଛି ବିର ଭଉଣୀ, ବିର ଭଉଣୀ, ଭାଇ ଭଉଣୀ, ଆଉ ଥରେ ମୁଁ କହୁଛି, ଏଟାକୁ ମୁଁ ବୁଝେଇବି, ପିଲେ ପିତା କଥା, ହଁ ଯେତେବେଳେ ପିତା ଆସିବ କି ମା ପିତା, ହଁ ମନେକର ଏ ଏ ଏ ଏ ହେଲା ଗୋଟେ ପିଲା, ତାର ବାପା ତା ଉପରେ ଲେଖା ହେବ, ଭାଇ କଥା ଆସିଲେ ଏଆରି ସିଧାରେ, ୟାର ଇଏ ଭାଇ ମାନେ ଏଇ ଜେନେରେସନ୍ ଏଇ ଲାଇନ୍ରେ ରହିବ, ମନେକର ସି ଆର ଭାଇ, ଏର ଭାଇ ଏଇଟା ଲେଖା ହେବ, ଏର ଭଉଣୀ ଏଠି ଲେଖା ହେବ, ବିର ଭଉଣୀ ଏ ସିଧାରେ ଲେଖା ହେବ, ଭଉଣୀ ହେଲେ ଏ ଗୋଟେ ଲାଇନ୍ରେ ଯିବ, ପୁଅ ବାପା, ପୁଅ ଗୋଟେ ଲାଇନ୍ରେ ରହିବ, ପୁଅଙ୍କ ଉପରେ ବାପା ଗୋଟେ ଲାଇନ୍ରେ,
ବାପାଙ୍କ ପରେ ଯଦି ଅଜା ଆସିଲା ଆଉ ଗୋଟେ ଲାଇନ୍ ଉପରକୁ ପଡ଼ିବ, ଆଉ ଗୋଟେ ମୁଁ ଅଜାଙ୍କ କରିଦେଉଛି। ମନେକର ଇଏ ହେଲା ଗୋଟେ ପିଲାଟି, ହଁ, ତେଣୁ ତାର ଜେଜେବାପା ବା ଜେଜେମା ହେଉଛନ୍ତି ସି, ତେଣୁ ସି ଆସିବ ଏଠି। ମଝିରେ ରହିଲା ବାପାଙ୍କର, ମନେକର ବାପା ହେଲେ ଏର, ବାପା ହେଲେ ବି ଏବଂ ଜେଜେବାପା ହେଲେ ସି, ବୁଝୁଛ। ଇଏ ଗୋଟେ ଜେନେରେସନ୍ ବା ଇଏ ଗୋଟେ ଜେନେରେସନ୍, ଇଏ ଗୋଟେ ଜେନେରେସନ୍, ଇଏ ଗୋଟେ, ତମେ ଯେଉଁ ପଢ଼ୁଛ ତମେ ଗୋଟେ ଲାଇନ୍ରେ ରହିବ, ତମେ, ତମର ଭାଇ ଭଉଣୀ, ତମର କଜନ୍, ତମ ମାମୁଁ ଭାଇ, ମାମୁଁ ଭଉଣୀ, ସେସବୁ ଗୋଟେ ଲାଇନ୍ରେ ରହିବ। ତାପରେ ତମ ବାପା, ତମର ଦାଦା, ଏଇସବୁ ଗୋଟେ ଲାଇନ୍ରେ ରହିବେ। ତାପରେ ତମର ଜେଜେବାପା, ଅଜା, ଆଈ, ଏମାନେ ଆଉ ଗୋଟେ ଲାଇନ୍ରେ ରହିବେ, ବୁଝିହେଉଛି। ବାପାଙ୍କର ସାଙ୍ଗ ଯଦି କୁହାହବ, ତମ ବାପା ଅଛନ୍ତି, ବାପାର ସାଙ୍ଗ ବାପାଙ୍କ ଲାଇନ୍ରେ ରହିବ, ତମ ସାଙ୍ଗ ତମ ଲାଇନ୍ରେ ରହିବ, ବୁଝିହେଉଛି ନା। ହଁ, ଏହିପରି ଭାବରେ ଆକୁ ସମାଧାନ କରାଯାଏ। ଦେଖ କେତେ ସହଜରେ ହେଇଯିବ। ସେ କହୁଛି ଏ ହେଉଛି ବିର ପିତା, ବିର ପିତା ମାନେ ବି ଏ, ଠିକ୍ ନା। ଏ ତାର ପିତା ମାନେ ବାପା, ଏ ରହିଲେ ଉପରେ। ସି ଏର ଭାଇ, ଏର ଭାଇ, ଭାଇ ମାନେ ଗୋଟେ ସିଧାରେ ରହିବ, ଏ ହେଲା ସି ଭାଇ, ହେଇଗଲା। ତାପରେ କ'ଣ କହୁଛି, ଇ ହେଉଛି ବିର ଭଉଣୀ, ଇ ବିର ଭଉଣୀ, ବିର ଭଉଣୀ ମାନେ ବି ସିଧାରେ, କିଏ ଇ। ଏବେ ଦେଖ ଇ ଏବଂ ସି ମଧ୍ୟରେ କ'ଣ ସମ୍ପର୍କ ରହିଛି, ଇ ସି ମାନେ ଇଏ, ଏଇ ଦୁଇଟା, ତେଣୁ ନିଶ୍ଚିନ୍ତ ରୂପେ ଖୁଡ଼ି ତ ହେବନି, କଟିଗଲା। ମାଉସୀ ବି ହେବେନି, ଇଏ ଗୋଟେ ମାଉସୀ ହେଲେ ଇଏ ଗୋଟେ ଜେନେରେସନ୍, ଇଏ ଗୋଟେ ମାନେ ଜେନେରେସନ୍ ନା, ଇଏ ତମ ଜେନେରେସନ୍, ଇଏ ବାପାଙ୍କର, ତେଣୁ ଖୁଡ଼ି ହେବେ କି ନା। ମାଉସୀ ବି ହେବେନି, ଲାଷ୍ଟ ବେଳା ଝିଆରୀ, ହଁ, ଲେଟ୍ ତମର ଇଏ ହେଲେ, ଇଏ ହେଲା ତମ, ତମେ, ଇଏ ତମ ବାପା, ତମ ବାପାଙ୍କ ଭାଇ ଅର୍ଥାତ ତମ ଦାଦା, ହଁ, ତମ ଭଉଣୀ କିଏ ହେଲେ, ଦାଦାଙ୍କର ଝିଆରୀ, ତେଣୁ ସିଓ ଭିତରେ ଆମେ ଝିଆରୀ ରିଲେସନ୍ କରିପାରିବା, ଠିକ୍ ନା। ତେଣୁ ଏଠି ଅପ୍ସନ୍ ସି ହେଇଯିବ ଠିକ୍ ଉତ୍ତର, ଝିଆରୀ ହେଇଯିବ ନା, ଜାଣିପାରୁଛ ତ। ଏହିପରି ଭାବରେ ତମେ ଅପ୍ସନ୍କୁ ଦେଖିବ, ଏଇ ଟାଇପ୍ର ତମେ ସଜେଇ ଦେବ, ସହଜରେ ତମେ ଆନ୍ସର୍ କରିପାରିବ, ରାଇଟ୍। ଚାଲ ନେକ୍ସଟକୁ ଯିବା। ତାପରେ କହୁଛି ହେନ୍ତାଳ ବନ କେଉଁ ଅଞ୍ଚଳରେ ଦେଖାଯାଏ। ନିଶ୍ଚିନ୍ତ ଆମେ ଜାଣିଛେ ସୁନ୍ଦରବନ ଜାଗାରେ, ହିମାଳୟ ନୁହଁ, ପଶ୍ଚିମଘାଟ ନୁହଁ, ମରୁ ଅଞ୍ଚଳ ତ ଜମା ବି ନୁହଁ, ସୁନ୍ଦରବନ, ହଉ ଏଇଟା ସହଜ ଥିଲା। କେଉଁ ଫସଲ ଚାଷ ପାଇଁ ଉତ୍ତରପ୍ରଦେଶ ବିଖ୍ୟାତ, ଆମେ ବହୁତ ଫିଲ୍ମରେ ଦେଖିଛେ, ବହୁତ ଜିନିଷ ମଧ୍ୟ ଆମେ ଶୁଣିଥିବେ। ଆମର ଉତ୍ତରପ୍ରଦେଶ ହେଉଛି ଆମର ଆଖୁ ଚାଷ ପାଇଁ, ବହିରେ ବହୁତ ଥର ବହୁତ ଜାଗାରେ ଜିକେ ଫିକେରେ ଭାଗ ନେଇଥିବ, ଶୁଣିଥିବ, ହଁ। ଉତ୍ତରପ୍ରଦେଶ ହେଉଛି ଆଖୁ ଚାଷ ପାଇଁ ପ୍ରସିଦ୍ଧ, ଉତ୍ତରପ୍ରଦେଶ ହେଉଛି ଆଖୁ ଚାଷ ପାଇଁ ପ୍ରସିଦ୍ଧ, ଠିକ୍ ନା। ଓକେ, ଇଏ କୋଶ୍ଚିନ୍ଟାକୁ କେମିତି କରିବା, ଦେଖ, ଗୋଟେ ଗାଁ ଅଛି ଏ, ତାର ଉତ୍ତର ପୂର୍ବ କୋଣରେ 4 କିମି ଦୂରରେ ଡି ଗାଁ ଅଛି। ମନେକର ଇଏଟା ହେଲା ଏ ଗାଁ, ଉତ୍ତର ପୂର୍ବ ମାନେ ଉତ୍ତର ଏଇଟା, ପୂର୍ବ ଏଇଟା, ଆମେ ଜାଣିଛେ ନା। ଏ ଯେଉଁ ମାନଚିତ୍ର ଦେଖିବା, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ନା ଏମିତି ନଥାଏ। ଉତ୍ତର ପୂର୍ବ ମାନେ ଏଇ ଏଇ, ଉତ୍ତର ପୂର୍ବ ମାନେ ଏଇ ଜାଗା, ମାନେ ଇଏ ଉତ୍ତର ଇଏ ପୂର୍ବ, ଆମକୁ ଉତ୍ତର କହିନି କି ପୂର୍ବ କହିନି, ଉତ୍ତର ପୂର୍ବ ମାନେ ଏଇଟା, ଏ ମଝି ମଝିଆ, ସେମିତି ଏଇଟା ଦକ୍ଷିଣ, ଏଇଟା ପୂର୍ବ, ଦକ୍ଷିଣ ପୂର୍ବ କହିବ ମାନେ ଏ ମଝିଟା, ବୁଝିପାରୁଛ। ଏଥର ଏଇଟା ହେଲା ଉତ୍ତର, ଏଇଟା ହେଲା ପଶ୍ଚିମ, ଉତ୍ତର ପଶ୍ଚିମ କହିବ ମାନେ ଏଇ ଜାଗା ମଝିରେ, ଏଇଟା ପଶ୍ଚିମ, ଏଇଟା ଦକ୍ଷିଣ, ଦକ୍ଷିଣ ପଶ୍ଚିମ କହିବ ମାନେ ଏଇଠି, ଠିକ୍ ନା, ଏଥର ଜାଣିପାରିବ। ଇଏ ଗୋଟେ ଗାଁ, ହଉ ଇଏ ଗୋଟେ ଗାଁ, ତାର ଉତ୍ତର ପୂର୍ବରେ ମାନେ ଏମିତିଆ, ଉତ୍ତର ଏଇଟା, ଉତ୍ତର ସିଧା ଏଇଟା, ପୂର୍ବ ଏଇଟା, ଉତ୍ତର ପୂର୍ବ ମାନେ ଏଇଟା, ହଁ, ଏହାର ଉତ୍ତର ପୂର୍ବରେ 4 କିମି ଦୂରରେ ଡି ଗାଁ ଅଛି, ଲେଖିଲି ଡି ଗାଁ। ତାପରେ କହୁଛି ବିର ଉତ୍ତର ପୂର୍ବରେ, ହଁ, ବିର ଉତ୍ତର ପୂର୍ବ କୋଣର 4 କ୍ରମ ଦୂରରେ ସି ଅଛି। ଲେଟ୍ ଆଉ ଗୋଟେ ଗାଁ, ଆଉ ଗୋଟେ ଗାଁ ମୁଁ କରିଦେଲି, ମନେକର ବି, ବିର ଉତ୍ତର ପୂର୍ବ, ବିର ଉତ୍ତର ପୂର୍ବ, ଏଇଟା ହେଲା ବି, ମନେକର ବିର ଉତ୍ତର ପୂର୍ବରେ 4 କିମି ଦୂରରେ ସି ଗାଁ ଅଛି। ଆଉ ଥରେ କରିଦେଉଛି, ଏ ହେଲା ଏ, ଏର ଉତ୍ତର ପୂର୍ବରେ 4 କିମି ଦୂରରେ ଡି ଗାଁ ଅଛି। ମନେକର ବି ଏଠି ଆଉ ଗୋଟେ ଗାଁ, ବିର ଉତ୍ତର ପୂର୍ବ ମାନେ ଏଇ, 4 କିମି ଦୂରରେ ସି ଅଛି।
ପୁଣି କହୁଛି ଗ୍ରାମ ଏର ଦକ୍ଷିଣ ପୂର୍ବ, ଗ୍ରାମ ଏର ଦକ୍ଷିଣ ପୂର୍ବ ଏଇଟା ଏ ଗାଁ, ଦକ୍ଷିଣ ମାନେ ତଳ, ପୂର୍ବ ମାନେ ଏଇଟା, ତେଣୁ ଏହାର ମଝି ମଝିଆ ଏଇଠି ଏର ଦକ୍ଷିଣ ପୂର୍ବର 4 କିମି ଦୂରରେ। ହଁ କ'ଣ ଅଛି ଏର ଦକ୍ଷିଣ ପୂର୍ବ 4 କିମି ଦୂରରେ ବି ଅଛି, ଦେଖ ଏର ଦକ୍ଷିଣ ପୂର୍ବ 4 କିମିରେ ବି ଅଛି। ଗ୍ରାମ ସି ଏବଂ ଗ୍ରାମ ଡି ମଧ୍ୟରେ ଦୂରତା କେତେ? ଯଦି ଏଇଟା 4 କିମି, ଗ୍ରାମ ସି ଏବଂ ଗ୍ରାମ ଡି ମଧ୍ୟରେ ଦୂରତା କେତେ? 4 କିମି। ଇଏ ଯଦି 4 ଦେଖେଇଲା ଇଏ ଅଟୋମେଟିକ୍ ଏମିତି ହିଁ କି ଥିବ, ତେଣୁ ଗ୍ରାମ ସି ଓ ଡି ମଧ୍ୟରେ ଅପସନ୍ ହେଇଯିବ 4। ବୁଝିଲା 4 କିମି ଦୂରତାରେ ଅଛି, ବୁଝୁଛି? ଇଏ ଗୋଟେ ଗାଁ, ମାନେ ଆଉ ଥରେ ମୁଁ କହିଦେଉଛି ଚଟକିନା, ଇଏ ଗୋଟେ ଗାଁ, ଏହାର ଉତ୍ତର ପୂର୍ବ 4 କିଲୋମିଟରରେ ଡି ଅଛି। ହଁ ସେପରି ବି ଗୋଟେ ଗାଁ, ତାର ଉତ୍ତର ପୂର୍ବର 4 କିଲୋମିଟରରେ ବି ଗୋଟେ ଗାଁ, ଏହାର ଉତ୍ତର ପୂର୍ବର 4 କିଲୋମିଟରରେ ସି ଅଛି, ପୁଣି ଏ ର 4 କିମି ଉତ୍ତର ପୂର୍ବରେ ବି ଅଲରେଡ଼ି ଅଛି, ଇଏ ବି 4, ଏ ବି 4, ଏ ବି 4, ତେଣୁ ସି ଓ ଡି ଭିତରେ ଦୂରତା ନିଶ୍ଚିତ ରୂପେ ଏ 4 ମାନେ ଏ ବି 4 ହିଁ ହେଇଥିବ ନା, ତେଣୁ ଏଠି 4 ଆମେ ତ ସହଜରେ କହିବା 4। ହଁ ବହୁତ ସହଜରେ ଏଇଟା କମ୍ ସମୟ ମଧ୍ୟରେ ହେଇପାରିବ, ଖାଲି ତମେ ଦିଗ ବିଷୟରେ ଜାଣିବା ଦରକାର, ଉତ୍ତର ପୂର୍ବ କ'ଣ, ଉତ୍ତର ସିଧା, ପୂର୍ବ ଏଇଟା, ଉତ୍ତର ପୂର୍ବ ମାନେ ମଝିଟା। ଓକେ ନେକ୍ସଟ, ଆଉ ଏ କ୍ୱେଶ୍ଚିନ୍ଟା ଆଉ ନବା, ଲମ୍ବା ହେଇଯିବ, ଟାଇମ୍ ଅଛି। ହଉ ଆଉ ଯାହା କ୍ୱେଶ୍ଚିନ୍ ରହିଲା ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା, ଭିଡ଼ିଓ ଲମ୍ବା ହେଇଯିବ, ପାଖାପାଖି 20 ମିନିଟ୍ ହେଇଗଲାଣି। ଧନ୍ୟବାଦ ଜଏନ୍ କରିଥିବା ଯୋଗୁଁ, ଥ୍ୟାଙ୍କ ୟୁ। ଏ କ୍ୱେଶ୍ଚିନ୍ଟା ଆମେ ନେକ୍ସଟ ଭିଡ଼ିଓରେ ନେଇଯିବା।